ଭାଗବତ ପାଠ ପ୍ରଥମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ। ସୁତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ, ବନ୍ଧୁ ବାନ୍ଧବ ଦୃଷ୍ଟି ଆସେ ସ୍ନେହ ଜଡ଼ିତ ମୋହ ପାସେ, ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି, ସଂସାର ଯାର ଖେଳ ଘର ବ୍ରହ୍ମା ଶଙ୍କରେ ଅଗୋଚର, ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ, କେତେ ହେ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ, ଏମନ୍ତେ ଗଲା ମାସ କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ, ଅର୍ଜୁନ ନ ମିଳିଲା ପାସେ ଘୋର ଅଦ୍ଭୁତ ଦେଖି ତ୍ରାସେ, କାଳର ଗତି ବିପରୀତ ଅଧର୍ମେ ପ୍ରାଣୀଙ୍କର ଚିତ୍ତ, ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ, ମିତ୍ର ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଜା ପୁତ୍ର ମେଳେ ଧ୍ୱନି ସେ ଉଠଇ କନ୍ଦଳେ, ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ, ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର, ଭୀମସେନଙ୍କୁ ରାଇ ପାସେ କହନ୍ତି ଆତ୍ମାର ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦରଶନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ, ଏବେ ଶପଥ ମାସ ଗଲା ତେବେ ହେ ଅର୍ଜୁନ ନଇଲା, କିବା କେବଳ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ, କି ହେତୁ ମୋର ପାଶ ଛାଡ଼ି ଅର୍ଜୁନର ହେ ଲୋଭ ବଢ଼ି, ଏହା ତ ଜାଣି ନ ପାରଇ ଭୟେ ବ୍ୟାକୁଳ ମୋର ଦେହି, ନାରଦ କହି ଗଲେ ମତେ ସେ କାଳ ହେଲା ବା ପ୍ରାପତେ, କ୍ରୀଡ଼ା ଶରୀରର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ, ହରି ସ୍ନେହ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ, ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର, ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ, ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର, ଦେଖ ପ୍ରତ୍ୟକ୍ଷେ ବୃକୋଦର ଦିଶ ଆକାଶ ଅନ୍ଧକାର, ତ୍ରିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ, ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ ଛନ, ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ, ଉରୁଲୋଚନ ବାହୁମାନ ବାମେ କମ୍ପନ୍ତି ଘନ ଘନ, ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର, ଏରିଷ୍ଟ ସୂଚକ ସ୍ୱଭାବ ଏ ସେ ନିକଟେ ଦୁଃଖ ଦେବ, ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି, କରନ୍ତି ଭୟଙ୍କର ନାଦ ଏ ସେ ସୂଚକ ପରମାଦ, କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ, ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ, ଆବର ଶୁଭ ପଶୁ ଯେତେ ମତେ ଭ୍ରମନ୍ତି ବିପରୀତେ, ଏ ମୋର ଗଜ ଅଶ୍ୱ ଯେତେ ମତେ ଚାହାନ୍ତି ଅଶ୍ରୁ ନେତ୍ରେ, ଯମର ଦୂତ ପ୍ରାୟେ ଆସି ଉଲୁକେ ମୋର ଆଗେ ବସି, ଶବଦେ କମ୍ପାନ୍ତି ମେଦିନୀ ମୋର ଚାହାନ୍ତେ ନ ହେତୁନି, ପ୍ରତି ଉଲ୍ଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ, ଏହାଙ୍କ ରାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି, ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟେ ମହି ଦିଶେ, ପର୍ବତ ତୁଲେ ବସୁନ୍ଦରୀ କମ୍ପଇ ଘୋର ନାଦ କରି, ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ, ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର, ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ,
ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୁଝ। ଦିଗେ ଦିଶନ୍ତି ଭୂତ ଗଣେ, ଜେହ୍ନେ ପୂରିତ ଅଗ୍ନିବାଣେ। କ୍ଷୋଭିତ ଦିଶେ ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିତ ଜଗତେ। ଅନଳ ଲିଭେ ଘୃତ ଧାରେ, କାଳ କି ପ୍ରବେଶ ସଂସାରେ। ବଶ୍ଚାନ କରେ କ୍ଷୀର ପାନ, ଗାବନ ଦିଅନ୍ତି କ୍ଷୀର ଦାନ। ତୃଣନ ଚରି ଅଶ୍ରୁମୁଖେ, ବୃଷଭ ବୁଲେ ମନ ଦୁଃଖେ। ହରସେ ନ କରନ୍ତି ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ, ରଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ, ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ, ମୁହିଁଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରି, ଚଳଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା, ଅବନି ଏମନ୍ତ ଦିଶିଲା। ସୁତ ଉବାଚ ଏମନ୍ତେ କହୁଁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିଶ୍ଚେଦ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନଙ୍କୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁ ଜନେ। ସୁଖେ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ଶପତେ। ସୁରମୋହର ମାତାମହ, ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ, ସ୍ୱଗୃହ ଅଛନ୍ତି ନା ଭଲେ। ଦେବକୀ ଆଦି ପତ୍ନୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ, ଭଲେ କିଛନ୍ତି ବେନି ଭାଇ। ଗଦ ସାରଣ ଜୟନ୍ତନ, ଏ ଆଦି ମାତୁଳ ନନ୍ଦନ। ଶାମ୍ଭ ସାତ୍ୟକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୂତ। ତାର କୁମର ଅନିରୁଦ୍ଧ, ଅତି ଗମ୍ଭୀର ସୁରଯୋଧ। ସୁଷେଣ ସୁମିତ୍ର ସହିତେ, ଭଲ କିଛନ୍ତି କୃଷ୍ଣ ସୂତେ। ଋଷଭ ଆଦି ମହାବୀରେ, ସୁଖେ ଅଛନ୍ତି ନା ନଗରେ। ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସಮೇତେ। ରାମ ଗୋବିନ୍ଦ ଭୁଜାଶ୍ରିତେ, ସର୍ବେ ଅଛନ୍ତି ଟିକି ସୁସ୍ତେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ, ବ୍ରହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି, ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ଲୋକ ମଙ୍ଗଳ କ୍ଷେମ ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରେ କରି, ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗ ବନ୍ଧେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି, 16,000 କୃଷ୍ଣ ନାରୀ। ସତ୍ୟାର ଛଳେ ଇନ୍ଦ୍ର ଜିଣି, ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ, ବଳେ ଉପାଡ଼ି ପାରିଜାତ। ଯାହା ବିଳ ସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି, ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ, ଯଦୁ ପ୍ରବୀରେ ମହି ତଳେ। ନିର୍ଭୟେ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହତବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେହୁ କଲା। ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବଦନ ମଳିନତା। କେବା ଭର୍ସନା ଅମଙ୍ଗଳେ, ତତେ ସମ୍ପିଲା ବାକ୍ୟ ବଳେ।
ଅର୍ଥି ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତି କିଅ ବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗରୁ ଦୁଃଖୀ ରୋଗ ପୀଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି ଏହାଙ୍କୁ ଦୟା ବା ନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟ କଲୁ ବାଗମନ କିବା ହରିଲୁ ସ୍ଥିରୀ ଜନ ମାଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହାର ଶୂନ୍ୟେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତମନ ଦୁଃଖ ଏହା ବିନେ କେବେ ହେନ ଘଟେ ମୁଁ ମଣେ ହରିଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଯୁଧିଷ୍ଠିର ବିତର୍को नाम चतुर्दशोऽध्यायः।